ସକାଳୁ ସକାଳୁ ଜଲ୍ଦି ମୁଁ ଉଠିଲି। ଜଲ୍ଦିରେ ଭାଇ ସହିତ ଦୌଡ଼ିବାକୁ ପାର୍କ ମୁଁ ବାହାରିଲି। ଯିବା ବାଟରେ ସେପଟୁ ଟ୍ରେନ୍ ଆସୁଥିବାର ଦେଖିଲୁ। ପାର୍କରେ ଦୌଡୁ ଭାଇ ମୁଁ ଥକିଗଲୁ। ପାର୍କରେ ଥିବା ସିଟ୍ ଉପରେ ଶାନ୍ତିରେ ବସିଲୁ। ଏଥର ଆମେ ଘରକୁ ଚାଲିଲୁ। ଗଲାବେଳେ ପାଖ ଦୋକାନରେ ଥଣ୍ଡା ପିଇଲୁ। ଯିବା ବାଟରେ ଛୋଟ ପିଲାଟି ମାଟି ମନ୍ଦିର କରୁଥିବାର ଦେଖିଲୁ। ଏଥର ମୁଁ ଘରେ ପହଞ୍ଚିଲି। ଗାଧେଇବା ସାରି ବାହାରି ପଡ଼ିଲି। ମାମା ଖାଇବାକୁ ଡାକିଲା। ଖାଇବାରେ ଆଜି ଚିଙ୍ଗୁଡ଼ି ତରକାରୀ ହୋଇଥିଲା। ଟ୍ୟୁସନକୁ ଯିବା ପାଇଁ ବାହାରି ପଡ଼ିଲି। ଯିବା ବାଟରେ ମୋ ସାଙ୍ଗ ବିଲେଇ ସହିତ ଖେଳୁଥିବାର ଦେଖିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣଙ୍କୁ ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଏବେ ମୁଁ ଟ୍ୟୁସନ ବାହାରିଲି। ଯିବା ବାଟରେ ଛେଳି ଖେଳୁଥିବାର ଦେଖିଲି। ଟ୍ୟୁସନ ସରିବା ପରେ ସାଙ୍ଗର ମୋର ଛୋଲେ ଭଟୁରେ ଖାଇଲୁ। ଖାଇସାରିଲା ପରେ ମନ ନ ବୁଝିବାରୁ ସାଙ୍ଗର ମୋର ପୁଣି ସିଝା ଛୋଲା ଖାଇଲୁ। ଏବେ ମୁଁ ଘରେ ପହଞ୍ଚିଲି। ଘରେ ମୋ ସାନ ଭାଇ ସହିତ ଚାଉମିନ ଖାଇଲି। ଆଜି ଦିନ ସାରା ଖାଇବାରେ କଟିଲା। ମୋ ନାଁରେ ପାର୍ସଲ ଆସି ଥୁଆ ହୋଇଥିଲା। ପାର୍ସଲ ଖୋଲି ଦେଖିଲି ସେଥିରେ ଥିଲା ଘଣ୍ଟା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେଥିପାଇଁ ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣଙ୍କୁ ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ